ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଖ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଢେର ସାରା ସ୍ୱାଗତ। ଆଉ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କଲି। ଆଉ ଆଜି ଗୋଟେ ଭିଡ଼ିଓ ବନେଇବି, ରେସିପି ଭିଡ଼ିଓ, ଯାହାକି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ସେ ରେସିପିର ନାଁ ହେଉଛି ବିନା ପିଆଜ ରସୁଣ ଛୋଲେ ମସଲା କରି। ଆଉ ନିହାତି ଆପଣମାନଙ୍କୁ ଏଇ ଆଇଟମ୍ଟା ଭଲ ଲାଗିବ। ଆଉ ନିଶ୍ଚିନ୍ତ ଆପଣ ଏମିତି ଥରେ ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ, ଏବେ ବନେଇବା। ଆଉ ଏତିକି କହି ରହୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। କେମିତି କ'ଣ ବନାଉଛି, ଆପଣମାନେ ଦେଖିବେ। ଏଠି ଦେଖନ୍ତୁ, ଆମର କାବୁଲ ସୋଲା ସିଝା ସରିଛି। ଆଉ ବେଶୀ ସିଝି ନାହିଁ କି ବେଶୀ କଞ୍ଚା ନାହିଁ, ଆମର ଠିକ୍ଠାକ୍ ସେ। ଏଠି ଆମର ମସଲା ପେଷ୍ଟ ସରିଛି। ଆଉ କ'ଣ କ'ଣ ପଡ଼ିଛି, ନିହାତି ଆପଣଙ୍କୁ କହିବି। ଏଠି ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ତା ଦେହରେ ମୁଁ ଟିକେ ଚିନି ପକାଇଦେଲି କଲର୍ ହେବା ପାଇଁ, ଜିରା ପକାଇଥିଲି। ଆଉ କଞ୍ଚା ଆଳୁ ଥିଲା, ତା ଦେହରେ ମୁଁ ଟିକେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ମସଲା ତା ଦେହରେ ଦେଇଦେଲି। ମସଲାରେ ଆମର ବିନା ପିଆଜ ରସୁଣ ନା, ସେଥିପାଇଁ ଅଦା ଆଉ କାଜୁ, ଶୁଖିଲା ଲଙ୍କା, ଜିରା ଆଉ ଟମାଟୋ ଗୋଟେ ବଡ଼ଟେ, ତା ପେଷ୍ଟ କରିଦେଇକି ତା ଦେହରେ ମୁଁ ପକାଇଦେଲି। ମସଲା ସବୁ ମସଲା, ତା ଦେହରେ ମସଲା ମୁଁ ଦେଇଛି କରି ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଆଉ ତା ଦେହରେ ଆଗରୁ ପେଷ୍ଟ କଲାବେଳେ ମୁଁ ପକାଇ ଦେଇଥିଲି ହଳଦୀ ଆଉ ଲୁଣ ଟିକେ ପକାଇ ଦେଇଥିଲି। ତାପରେ ତା ଦେହରେ ମୁଁ ହାଲକା ଉପରେ ହଳଦୀ, ଲୁଣ ପକାଇକି, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ତାକୁ କଷି ନେଲି। ଏଠି ଆମର ମସଲା ଦେଇ କଷାକଷି ସରିଛି। ଆମର ଯେଉଁ କାବୁଲ ସୋଲା ସିଝା ହେଇକି ଥିଲା, ସେ ସିଝା ପାଣିକି ମୁଁ କାଢ଼ି ଦେଇକି ତାପରେ ତାକୁ ପକାଇକି ଭଲ ଭାବରେ ଟିକେ କଷିଦେଲି। ଆଉ ଯେଉଁ ପାଣି ତା ଦେହରୁ ବାହାର କରିଥିଲି, ସେ ପାଣି ମୁଁ ଦେଇଦେଇଛି। ଆଉ ହାଲକା ଉପରେ ପାଣି ବି ଦେଇଛି। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ମୋର ଦେଖନ୍ତୁ, ଏଠି ମୁଁ ଏତିକି ପାଣି ଦେଇକି ଫୁଟି ସାରିଲା ପରେ ଗରମ ମସଲାଟେ ଦେଇକି ତାକୁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ମାଟି ତାୱାରେ ପିଠା ବନାଉଛି। ଆପଣମାନେ ମାଟି ତାୱାରେ କେବେ ପିଠା କରି ଖାଇଛନ୍ତି? ଆଉ ଦେଖନ୍ତୁ, ଏଠି ତାୱାଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ପ୍ରସ୍ତୁତ ହେଇଗଲା ଛୋଲେ ମସଲା କରି ଆଉ ପିଠା। ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ବିନା ପିଆଜ ରସୁଣ ଛୋଲେ ମସଲା କରି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିନ୍ତ। ଏମିତି ବାସ୍ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଟେଷ୍ଟ ବି ଭଲ ହେଇଥିଲା। ଆଉ ତାକୁ ଆମେ ରୁଟିରେ ଖାଇପାରିବା ଆଉ ପିଠାରେ ବି ଖାଇପାରିବା। ଆଉ ବହୁତ ଭଲ ବି ଭଲ ଲାଗିବ। ନିଶ୍ଚିତ ଆପଣମାନେ ଏମିତି ବନେଇକି କରି ଥରେ ଖାଆନ୍ତୁ। ଆଉ ଏତିକି କହି ରଖୁଛି। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଠି ଭିଡ଼ିଓ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।